ତମେ ତମ କର୍ତ୍ତବ୍ୟ କିଛି କରୁନାହାନ୍ତି କରୁଛନ୍ତି କି ନା କଣ ପାଇଁ कोण भाई भारी मु हाथ उठे मु लेटेस्ट भारी कोण भाई एठी रहउछ कोण भाई ଆପଣ ରେସ୍ପନ୍ସ କରୁଛନ୍ତି କଣ ପାଇଁ ମନା କଲେ जदि हम साधारण लोक एठी उठे आसे बेडा कोण में निमित एटा हम रेस्ट कोडी देखा खाली झाडा मारते में एठी देखिबु आ किछ देखिबुनी टोटली रेस्पॉन्ड प्रथम खराब करछंदी कोन रेस्पॉन्स हम एठी एक आसे नहीं परिबुनी तमे भद्रक पळाओ इमित कथा आमे माने मेडिकल ସାର୍ ଆପଣ ଯୋଉ କହିଲେନି ଇଜ ଠିକ ନାହିଁ ଜଣେ ରୁହନ୍ତୁ ମ୍ୟାଡ଼ାମ ଜଣେ ପେସେଣ୍ଟ ଆସିଲେ ତମ ରେସ୍ପନ୍ସ ତମର କର୍ତ୍ତବ୍ୟ କଣ ଖାତାଟା ପ୍ରେସକ୍ରିପସନ ବି ବାହାର କରିଦେଇ ଆମେ ଗଭର୍ଣ୍ଣମେଣ୍ଟ ଜବ କରୁଛୁ ନର୍ସ ର ମୁଁ ରହିଛି ବଡ ମେଡିକାଲ ରେ ଆମର ମାନେ ଆଇଡେଣ୍ଟି କାର୍ଡ ଆସିଲେ ଆମେ ଡ୍ୟୁଟି ତ ଜାଣିଛୁ ସବୁ ବଡ ମେଡିକାଲ ସାଧାରଣ ଲୋକ ଆସିଲେ ବି ତାଙ୍କର ଲେଖା ହବ ଅଳ୍ପ ବହୁତ କିଛି ନର୍ମାଲ ମେଡିସିନ ଦେବେ ତାପରେ କବେ ମେଡିସିନ ଟା ଖାଅ ତାପରେ ବଡ ମେଡିକାଲ ଆପଣ ଭୁବନେଶ୍ୱର ଯାଆନ୍ତୁ ନହେଲେ ବିଶାଖାପାଟଣା ଯାଆନ୍ତୁ ଆମର ଲେଖା ହଉଛି କିନ୍ତୁ ଏମିତି ଡାଇରେକ୍ଟ କହୁନାହାନ୍ତି ଆମେ ଖାଲି ଝାଡା ବାନ୍ତି ପାଇଁ ଦେଖିବୁ ଆପଣ ପଳାନ୍ତୁ କିଛି ରେସ୍ପନ୍ସ ଆମେ ନେବୁନି ଆମେ ଗଭର୍ଣ୍ଣମେଣ୍ଟ ଜବ କରୁଛୁ ସାର୍ ମୋର ଗୋଟେ କଥା କହିବା ତମେ ମଣିଷ ମରିଯିବ ତମେ କିଛି କମ୍ପ୍ଲେନ ନେବେନି ନେଇଯିବ ବାଟରେ ମରିଗଲେ ନାଇଁ ମ୍ୟାଡ଼ାମ ଝାଡା ବାନ୍ତି ସେ କହିଲେ ନା ଏଠି ଖାଲି ଆମର ଗଭର୍ଣ୍ଣମେଣ୍ଟ ମେଡିକାଲ ଏଠି ହେଇଛି ଖାଲି ଝାଡା ବାନ୍ତି ପାଇଁ ଏଠି ଗୋଟେ ସାଧାରଣ ଲୋକ ଆସିବ ଖାଲି ଝାଡା ବାନ୍ତି ପାଇଁ ଦେଖେଇବ ଡକ୍ଟର ମାନଙ୍କୁ କଣ ପାଇଁ ଏଠି ସରକାର ରଖିଛନ୍ତି ସାର୍ ମ୍ୟାଡ଼ାମ ଯାହା କହୁଛନ୍ତି ଠିକ କହୁଛନ୍ତି ଡାଉନ ମ୍ୟାଡ଼ାମ ଲେଖିବେ ନା ସେ ଖାତାର କଣ ପାଇଁ ପିଲାଟା ଆସିଥିଲା କଣ ହେଲା ତାର ମ୍ୟାଡ଼ାମ ଡାଉନ ମ୍ୟାଡ଼ାମ ଡାଉନ ମୋ କଥା ଶୁଣନ୍ତୁ ସାର୍ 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 ଭଦ୍ରକ ଯିବି ତ ଏଇଟା କମ୍ପ୍ଲେନ ଟା ଦେଇକି ଯିବି ଆସ ଜଣେ ଆସ୍ତେ ଶୁଣନ୍ତୁ ସାର୍ ଜଣେ ପେସେଣ୍ଟ ଆସିଲେ ତମେ ଦେଖିବ କଣ XYZ ତମେ ଦେଖିବ ଏଟା କରିବ ନା ଆମେ ଦେଇ ପାରିବୁ ଯେ ଇଏ ଦେଇ ଦବୁ ପିଇବ ଯଦି ପିଇକି ବାନ୍ତି କରି ପାରିବ ତମେ ଦେଲ କି ପିଇବା ପାଇଁ ଦେଲ କି ଡାଇରେକ୍ଟ କଣ ପାଇଁ ଜଲ୍ଦି ନେଇଯିବ ବୋଲି କହିଲ ମଣିଷ ରେକର୍ଡିଂ କଲଣି ଯା ବହୁତ କଲଣି ଯା କୋ ଏଟା କୋ ମେଡିକାଲ ଆଇଲେ ବାହାରକୁ ଆସ ଖାଲି एसी ଲଗେଇକି ଡ୍ରେସ୍ ପେନ୍ ଖୋଲିକି ପବନ ଖାଅ ଖରା ହଉଛି ନା ଗରମ ହଉଛି ବେଶୀ କଥା ହେଲେ ତମର ଏନର୍ଜି ନଷ୍ଟ ହେଇଯିବ ହଉ ସାର୍ ଧନ୍ୟବାଦ ଯାହା କହିଲେ ଆମକୁ ଭଲ ଲାଗିଲା ସେତେ ରେସ୍ପନ୍ସ ଠିକ ଲାଗିଲା ଆମର ହିଁ ଭୁଲ ରେଫର କରିବା କଣ ମଣିଷ ମରିଯିବ ରେଫର କଣ ପାଇଁ କରିବ ନାଇଁ ନାଇଁ ଶୁଣ ମୋ କଥା ଲେ ମଣିଷ ମରିଯିବ ରେଫରେନ୍ସ ହଉ ସାର୍ ତମ କର୍ତ୍ତବ୍ୟ ତମ ଠିକ ଆମର ଭୁଲ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବାଟା ଆମର ବହୁତ ବଡ ଭୁଲ ବୋଲେ କଣ ମତେ ରେସ୍ପନ୍ସ ଖରାପ କରୁଛ ପେସେଣ୍ଟ ଡାଉନ ହେଇଥିବ ତମେ କଣ ପେସେଣ୍ଟ ମରିଯାଉ ତମେ କଣ XYZ ନା ତୁମକୁ ମୁଁ ରେଫର କରିଦେଉଛି ତମେ ଭଦ୍ରକ ଯାଅ 108 ଡାକି ଦିଆହବ 108 ରେ ଭଦ୍ରକ ପେସେଣ୍ଟ 108 କଣ ପାଇଁ ଡାକିବ ପେସେଣ୍ଟ ସିରିୟସ ହେଲେ 108 ଡାକିବ ଆରେ ଥିମେଟ କେସ୍ ଆମର ଏଠି ରଖା ଯାଏନି ଏଟା ଥିମେଟ ନାହିଁ କାହିଁକି ବାରମ୍ବାର ତମେ ତ ବାରମ୍ବାର ଥିମେଟ କହିଛ ପ୍ରଥମ ଥିମେଟ ଆସ ଭାଇ କଣ ରେଫର କରାଇ ତମେ ଭଦ୍ରକ ନାମ ଯାଅ ଯା ବହୁତ ରେକର୍ଡିଂ କଲୁ ଯା ରେକର୍ଡିଂ କଲି ନେଇକି ତ କମ୍ପ୍ଲେନ କରିବି ଆଉ ଛାଡ଼ିବି କି ମୁଁ ଲେଡିଜ ସହିତ କେମିତି ବ୍ୟବହାର କରୁଛନ୍ତି ଆଗେ ସେଟା ମାନେ ରେସ୍ପେକ୍ଟ ଶିଖନ୍ତୁ ତାପରେ ଚେୟାର ଉପରେ ତମୁ ଆସେ ମ୍ୟାଡାମ ଆସିଲେ ତମେ କଣ ଏଜାଜନ ଦିଅ ନାଇଁ ତମେ ଗାଡି ଧରିକି ପଳ ତମେ ହାତ ଦେଖେଇକି ଏମିତି କହିବେ କୋଉ ହାତ ଟେକି କହିବେ ବୋଲେ ଏମିତି ବସିକି ଚେୟାର ଉପରେ ଏମିତି ବସିକି ଖାତାଟା ଏମିତି ଟେକି ଦେଇକି ନା ବିଲେ କୋନା କିଛି କୋନାନ୍ତି କିଛି ନାହିଁ ଖାତା ଦେ ପାରି ଦେ କୋଉଟା ଆମେ ଛୁଟି ସମୟରେ ଆମେ ୟୁନିଫର୍ମ ଆମେ ଖାତା ଆଜି ଛୁଟି ଆଜି କିଛି ବି ରେସ୍ପନ୍ସ ନେଇ ହବନି ଡାଇରେକ୍ଟ କହି ଦେଇଥାନ୍ତେ ତାହେଲେ ଏଠି ବସନ୍ତୁ କାଇଁ ଛୁଟିରେ ତ ଘରେ ବସିବା କଥା ନା ଆଜି ଆମର ବି ଛୁଟି ଆମେ ୟୁନିଫର୍ମ ପିନ୍ଧିନୁ ଘରେ ଅଛୁ ସାର୍ ଆପଣ ରେସ୍ପନ୍ସ କିଛି ନହେଲେ କଣ ପାଇଁ ମ୍ୟାଡାମ ବିଶ୍ୱାସ କଲେ ତ ମୁଁ ସେଇଟା କହୁଛି ଆଇଲା ଆସ ବୋଲେ କଣ ପଳାଇଲି ବେଲଛ ନା କଣ ବହୁତ ରେକର୍ଡିଂ କରୁନି ତୁ ଯା ମୁଁ ରେକର୍ଡିଂ କରୁନି ଖାଲି ଲାଇଟ୍ ଲାଗିଛି ମ୍ୟାଡାମ ଏଇଟା ହଉଛି ଆମର ଦୁଷିତ ସରକାର ମେଡିକାଲ ଆଗରେ ରେସ୍ପନ୍ସ ଦେଖିଲେ ଆଉ ଯଦି ବି ନର୍ମାଲ ଲୋକଟେ କିଏ ଗୋଟେ ମେଡିକାଲ ଆସିବ ସାଙ୍ଗେ ସାଙ୍ଗେ ପେସେଣ୍ଟ ତାର କଣ ହେଇଯିବ ଡାଇରେକ୍ଟ କିଛି ରେସ୍ପନ୍ସ ନ ନେଇକି ଟ୍ରିଟମେଣ୍ଟ ନ କରିକି ପେସେଣ୍ଟକୁ ନ ଟଚ୍ କରିକି ବି ଡାଇରେକ୍ଟ ପଠେଇ ଦଉଛନ୍ତି ଭଦ୍ରକ ହେଲେ ଆପଣ ଯାହା ମେଡିକାଲ କୋର୍ସ ଲେଖା ହେଇଛି ଆଉ ଖାଲି ଏଠି ସରକାର ମେଡିକାଲ ଖୋଲା ହେଇଛି ଖାଲି ଝାଡା ବାନ୍ତି ଦେଖିବା ପାଇଁ ଆଉ ଝାଡା ବାନ୍ତି ପାଇଁ କଣ ଆମ ନର୍ମାଲ ଷ୍ଟୋର ଖୋଲିନି ଏଠି 100 ଟଙ୍କାରେ ଖୋଲିଛି ସେଠୁ କଣ ନେଇପାରିନି 5 ଟଙ୍କା 10 ଟଙ୍କା ଦେଇକି ହେଲେ ଆପଣ ଯାହା କହିଲେ ତମର ରେସ୍ପନ୍ସ କିଛି ମିଳିଲାନି କିଛି ଆପଣ ଦେଖିଲେ ଫାଷ୍ଟ ବିଫୋର ଆଫ୍ଟର ମୁଁ ମାନେ କରିଛି ଭିଡିଓଟା ଏଇଟା କମ୍ପ୍ଲେନ ଦେଖିବେ କେତେ ସତ କେତେ ଠିକ ଏଠି କୋଉ ପ୍ରକାର ମାନେ ଡ୍ୟୁଟି କରୁଛନ୍ତି ଥ୍ୟାଙ୍କ ୟୁ